ଆଜ୍ଞା ନମସ୍କାର। ଆମେ ହେଉଛେ ମୟୂରଭଞ୍ଜ ବାସିନ୍ଦା, ରାସମିନପୁର ବ୍ଲକ ତମ୍ବାଖୁରି ଗ୍ରାମରେ, ବଢ଼ିଆଟି ପଞ୍ଚାୟତ। ଆମେ ଆଜ୍ଞା ବାଲେଶ୍ୱରରେ ରହୁଛୁ, ସତ୍ୟନଗରରେ। ଆଜ୍ଞା, 5 ଦିନ ହେଇଥିଲା ମୋତେ ଜ୍ୱର ହେଇଥିଲା। ଜ୍ୱର ହେଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦିଦିଙ୍କୁ କହିଲି, ମୁଁ ଆଜ୍ଞା କରୋନା ହେଇଛି ଲାଗୁଛି ମୋତେ, କାଶ କଫ ହେଉଛି। ଲାଷ୍ଟ ପଟର ଯେ ଯେଉଁ କରୋନା ଲାଇନ୍ର, ତାକୁ ବାରମ୍ବାର ଅନୁରୋଧ କଲି। କହିଲେ, ତୁମେ କ'ଣ ଡାକ୍ତର? ତୁମ ମନ ଇଚ୍ଛା ତୁମେ ଟେଷ୍ଟ କରିବ? ଆଁ ଏଠି କଲେକ୍ଟର ଯାହା ଅର୍ଡ଼ର ଦେବେ, ଏଠି ସିଡିଏମ୍ଓ ଯାହା ଅର୍ଡ଼ର ଦେବେ ହେବ। ତୁମ ଇଚ୍ଛା ଅନୁସାରେ ଏଠି କିଛି ହେବନି। ଆଜ୍ଞା, ଆମେ ତ ଇଚ୍ଛା ଅନୁସାରେ କିଛି ହେବନି, ଗଭର୍ଣ୍ଣମେଣ୍ଟ ହେଇଛି କ'ଣ ପାଇଁ? ନବୀନ ପଟ୍ଟନାୟକ, ମୋଦିଜୀ ପଇସା ଦେଉଛନ୍ତି କୋଟି କୋଟି ଟଙ୍କା ସରକାରୀ ହସ୍ପିଟାଲକୁ। ମୟୂରଭଞ୍ଜ ହସ୍ପିଟାଲରେ ଆଜ୍ଞା ଏମିତି ହଇରାଣ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ, ବାଲେଶ୍ୱର ଲୋକମାନଙ୍କୁ ଆଜ୍ଞା ଏମିତି ହଇରାଣ କରନ୍ତୁନି। କଲେକ୍ଟର, ଏଇ ଯେଉଁ କଲେକ୍ଟର ଆସିଛି, ସେ କଲେକ୍ଟର କୌଣସି ମାଇ ନୁହେଁ କି ଗାଈ ନୁହେଁ। କଲେକ୍ଟର କିଛି ଭେଜା ନାହିଁ ତାଙ୍କର। ତାଙ୍କର ମେଡ଼ିକାଲ ବିଷୟରେ କିଛି ଭେଜା ନାହିଁ। ଖାଲି କୁଟାରେ ପାଇକି ଏମାନେ କଲେକ୍ଟର ଆସିଛନ୍ତି। ଯେଉଁ ସିଡିଏମ୍ଓ ସେଠି ହେଇଛି, ନୂଆ ସିଡିଏମ୍ଓ, କୁଟା ପାଇକି ସେମାନେ ସିଡିଏମ୍ଓ ହେଉଛି ନନସେନ୍ସ ସିଡିଏମ୍। ସେମାନେ ରୋଗଟାକୁ ବଢ଼େଇଦେଲେ। କାହାରିକି ଆଜ୍ଞା ଟେଷ୍ଟ କରୁନାହାନ୍ତି ସେଠି। ବାଲେଶ୍ୱର କରୋନା ହଜାର ହଜାର ବାହାରିବ। ସେ ମିଛରେ ଆଜ୍ଞା ନିଜ ଭଲେଇ ହେବା ନାଗି କମ୍ କାଢ଼ୁଛନ୍ତି, 110, 115 କାଢ଼ୁଛନ୍ତି। ବାଲେଶ୍ୱର ସାରା ପଞ୍ଚାୟତ ବିଛି ହେଇଛି ପୁରା। ମୁଁ ନିଜେ ଆଜ୍ଞା ବିଜେପିର ଜେନେରାଲ ସେକ୍ରେଟାରୀ ଅଛି ମୟୂରଭଞ୍ଜରେ। ବାଲେଶ୍ୱର କେଶରିଆ ହିନ୍ଦୁ ବାହିନୀର ସଭାପତି ଅଛି। ଆଜ୍ଞା, ଆମ ପ୍ରତି, ଆମେ ଗୋଟେ ଜନପ୍ରତିନିଧି, ଆମେ ଗରିବ ଲୋକକୁ ସାହାଯ୍ୟ କରୁଛେ। ଚୁଡ଼ା ଚାଉଳ ବନ୍ୟା ବେଳେ ବାଣ୍ଟୁଛେ। କରୋନା ବେଳେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମୁଁ ବାଣ୍ଟି ଦେଇଛି ଆଜ୍ଞା ଖାଦ୍ୟରେ। ଆମ ପ୍ରତି ଯଦି ଏମିତି ହେଲା, ତାହେଲେ ମୋର ମଳିମୁଣ୍ଡିଆ ଗରିବ ଲୋକ ପାଇଁ କ'ଣ ହେଉନଥିବ ଆଜ୍ଞା? ମୟୂରଭଞ୍ଜର ଗୋଟେ ଗୋଟେ ଘର ଘର ଯାଇକି ଟେଷ୍ଟ କରୁଛନ୍ତି। ବାଲେଶ୍ୱର ସେମିତି ଘରେ ଘର ଟେଷ୍ଟ କରୁନାହାନ୍ତି। ସବୁ ପଇସା ଗାଣ୍ଡି ମାରିକି ଖାଇ ଦେଉଛନ୍ତି କଲେକ୍ଟର, ସିଡିଏମ୍ଓ। ଆଉ ଶଳା ହାରାମି ସେ ବିଏମ୍ସି, ହାରାମଖୁର ଶଳା, ତାର କାହା ପରିଚାଳନାରେ ସେ ପରିଚାଳିତ? ବିଏମ୍ସିକୁ ଫୋନ୍ କଲାକୁ କହୁଛି, ଆଜମା ହେଇଛି ତୁମକୁ, ଆଜମା ଔଷଧ ନେଇନିଅ। ମୁଁ କହିଲି, ଆଜ୍ଞା ଟିକେ ଆଡ଼ମିସନ୍ କରିଦିଅନ୍ତୁ ମୋତେ ଆଜ୍ଞା, ମୁଁ ମରିଯିବି, ମୋ ସ୍ତ୍ରୀକି ଶ୍ୱାସ ଆଜ୍ଞା, ମୋତେ ଡାଇବେଟିସ୍ ଆଜ୍ଞା। କହିଲା, ଆଜମା ହେଇଛି କହିଦେଇକି କାଟିଦେଲେ। ତାପରେ ମୋତେ ଡାଉଟ୍ ଆଇଲା ଆଜ୍ଞା, ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଆଜ୍ଞା ସବୁ ପ୍ରାଇଭେଟ୍ ହସ୍ପିଟାଲରେ କୁକୁର ଭଳିଆ ମୁଁ ହେଲି। ଆପୋଲୋ ଗଲା, ଟେଷ୍ଟ କଲିନି। ସମ୍ କଲାନି ମୋତେ। ସମ୍ ଟେଷ୍ଟ କଲା, ରିପୋର୍ଟ କଲା 3 ଦିନ ନେବି। ତାପରେ ମୋର ଜଣେ ପରିଚିତ ଥିଲା, ମୋ ଛୋଟ ପୁଅ, ଆଜି ମୋ ବଂଶ ଆଜି କରୋନା ପଜିଟିଭ୍। କେବଳ ବାଲେଶ୍ୱର ପ୍ରଶାସନ, ସିଡିଏମ୍ଓ, କଲେକ୍ଟର, ବିଏମ୍ସି ଦାୟୀ। ଯଦି ମୋତେ ଆଗରୁ ଟେଷ୍ଟ କରିଦେଇଥାନ୍ତେ, ମୁଁ ଅଲଗା ଆଇସୋଲେସନରେ ରହିପାରିଥାନ୍ତି, କରୋନାଟା ଫେଲି ନଥାନ୍ତା। ତାପରେ ହାଇଟେକ୍ରୁ ବାହାରିଲା ପଜିଟିଭ୍। ପଜିଟିଭ୍ ବାହାରିଲାକୁ ଯାହା ମୟୂରଭଞ୍ଜର ଏମ୍ପିକି ଫୋନ୍ କଲି, ଫୋନ୍ ରିସିଭ୍ କଲେନି। ଆଉ ତ ଆଜ୍ଞା ନନା, ପ୍ରତାପ ନନା, ସିଏ ମନମୁଟିଆ ଆଜ୍ଞା। ସିଏ ତ ଟୋଟାଲ ବାଲେଶ୍ୱର କଥା ବୁଝୁନାହାନ୍ତି। ସେ ବାଲେଶ୍ୱର ଏମ୍ପି ନୁହେଁ, ସେ ହେଉଛି ଦେଶର ଏମ୍ପି। ହଉ, ଦେଶର ଏମ୍ପି ତ ଏଇ ବର୍ଷଟା ଆପଣ ପାଇବେ, ଏଇ 2024 ତ। ଆମେ ଚାହିଁଲେ ନନା ଆପଣଙ୍କୁ ଗୋଟେ ଘଣ୍ଟାର ଆପଣଙ୍କୁ ଗଳେଇ ପକେଇବୁ। ଆମର ସେତିକି ଯୁବ ପାୱାର ଅଛି। ଆପଣ ଏଇଟା ହେଇଗଲେ ମନ୍ତ୍ରୀ ନା, ତେଣୁ କିଛି ବାଲେଶ୍ୱର କଥା ବୁଝୁନାହାନ୍ତି। ଲାଷ୍ଟ 2024 ଆପଣଙ୍କର ଶେଷ କାଳ ହେବ। ଆପଣ ସେଇ ଗାଁର ମୂଲିଆ କାମ କରିବେ, ସେଇ ଦାନ୍ତ କାଠି କାଟିବେ, ବାଢ଼ କାମ କରିବେ, ବାଢ଼ ଘେରିବେ। ଆପଣଙ୍କୁ ଏମ୍ପି ବୋଲି ଗୋଟେ କେହି ପରିଚୟ ଦେବେନି। ଯେହେତୁ ଆପଣଙ୍କୁ ବେମାଇତ୍ରିକ କରିଛନ୍ତି ବାଲେଶ୍ୱର ହସ୍ପିଟାଲଟାକୁ। ଆପଣ ଚାହିଁଥିଲେ କଲେକ୍ଟର, ସିଡିଏମ୍କୁ ଟାଇଟ୍ କରିକି ବିଏମ୍ସିକୁ ଟାଇଟ୍ କରିପାରିଥାନ୍ତେ। ଆପଣ କ'ଣ ପାୱାରଲେସ୍? ଆପଣ କେଉଁ ମନ୍ତ୍ରୀ? ଆପଣ ଭୋଟ ନିଜ ପରିଚୟରେ ପାଇନାହାନ୍ତି। ଆମେ ଧନ ଖରିଚେ। ଆମେ ଯେ ଗାଡ଼ି ଯେ ର୍ୟାଲି ହେଉଥିଲା ନା, ଆମେ ଦେଇଛେ 2 ଲକ୍ଷ, 3 ଲକ୍ଷ ର୍ୟାଲି କରିଛେ ଆମେ ଆପଣଙ୍କ ପାଇଁ। ଆମେ ଟଙ୍କା ଦେଇକି ମୟୂରଭଞ୍ଜ, ବାଲେଶ୍ୱର ର୍ୟାଲି କରିଛେ। ଆମେ ଟଙ୍କା ଦେଇକି, ତେଲ ଦେଇକି। ତୁମର ଅକାତ ନାହିଁ, ଧନ ନାହିଁ। ତୁମେ ଜିତିବାର, ମୁଁ ଏଇଟା ଆଜି ଅକ୍ଷରେ ଅକ୍ଷରେ ଲେଖନ୍ତୁ, କେବଳ ମୋଦି ହାବାରେ ଏଇଟା ଆପଣ ଭୋଟ ପାଇଛନ୍ତି, ନହେଲେ ଟୋଟାଲ ତ ଆପଣଙ୍କର ଅକାତ ନାହିଁ ଭୋଟ ପାଇବାର। ଆପଣ ମରିଗଲେ ବି କେହି ସବୁ କାନ୍ଧ ଦେବାକୁ ଯିବନି ବିଜେପି ବାଲା। ଆପଣ ବିଜେପି ବାଲାକୁ ବୁଝୁଛନ୍ତି? ବିଜେପି ବାଲା କଥା ବୁଝୁଛନ୍ତି? ଆସିଲେ ମୌନ ବ୍ରତ ଭଳିଆ ଏପଟ ସେପଟ ହେଇକି ଚୁପଚାପ ପଳେଇଗଲେ। ତେଣୁ ଅନୁରୋଧ ମୋର ବାଲେଶ୍ୱର ପ୍ରଶାସନ, କଲେକ୍ଟର, CDM, BMC, ଆପଣ ଏମିତି ବେମାତୃକ କରନ୍ତୁନି। ଆପଣ ଯଦି ବେମାତୃକ କରି, ଆପଣ ଜାଣୁନାହାନ୍ତି ଆପଣ କର୍ମ କରୁଛନ୍ତି, ଆପଣ କର୍ମଟା ଲେଖା ହେଇକି ଉପରେ ରହିଲା। ଆପଣଙ୍କର ପୁଅ ଉପରେ ସେଟା ଭୋଗିବେ। ଆପଣଙ୍କ ପୁଅ, ସ୍ତ୍ରୀ, ଆପଣଙ୍କ ପରିବାର ଉପରେ ସେଟା ପଡ଼ିବ। ଆପଣଙ୍କର ସ୍ତ୍ରୀ ହନ୍ତା ହେବେ, ପୁଅ ହନ୍ତା ହେବେ, ବଂଶ ହନ୍ତା ହେବେ। ହେଲା, ଏଇଟା ଆମର ଅଭିଶାପ, ଗୋଟେ କେଶରିଆ ହିନ୍ଦୁ ବାହିନୀ ସଭାପତିର ଅଭିଶାପ ରହିଲା। ଆପଣ ଆଜିଠାରୁ ଭଲ କାମ କରନ୍ତୁ, ସମସ୍ତଙ୍କୁ ଦେଖନ୍ତୁ। ପଇସା ସରକାର ଦେଉଛି, ଆପଣ ସେଇନୁ ଖାଆନ୍ତୁନି। ସେ ପଇସାରୁ ଖାଇଲେ ଆପଣ କିଡ଼ନୀ ରୋଗ ହେଇକି ମରିବ, ଆପଣ ଅଚିହ୍ନା ରୋଗ ହେଇକି ମରିବେ ଆପଣ। ନମସ୍କାର। ମୁଁ ଯାହା କହିଛି ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ହଜାର ହଜାର ଭାଇରାଲ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ଯେତିକି ବିଜେପି ଭାଇମାନେ ଅଛନ୍ତି, ଭିଡ଼ିଓଟାକୁ ଭାଇରାଲ କରାନ୍ତୁ। ଜୟ ଶ୍ରୀରାମ। ଆମକୁ ମୟୂରଭଞ୍ଜରେ ଏବେ ଟିକେ ଭଲରେ ଅଛୁ। ଜୟ ଶ୍ରୀରାମ। ସବୁ ମେଡ଼ିସିନ ଦେଇଛନ୍ତି, ଖାଇବା ଟାଇମ୍ ଟୁ ଟାଇମ୍ ଦେଇଛନ୍ତି, ଛୁଆକୁ ମେଡ଼ିସିନ ସବୁ ଲାଇନ୍ର ଦେଇ ଦେଇଛନ୍ତି। ମୋତେ ଆଜ୍ଞା ଭଲ ଦାମୀ ଦାମୀ ମେଡ଼ିସିନ, ଦାମୀ ଦାମୀ ମେଡ଼ିସିନ ଦେଇଛନ୍ତି ସବୁ। ବେଡ଼୍ ଦେଇଛନ୍ତି, ସଫା ସୁତୁରା ସବୁ ଦେଇଛନ୍ତି। ମୋ ଝିଅଟା ଦେଖନ୍ତୁ ଆଜ୍ଞା, କଟି ଝିଅଟାକୁ ବି କରୋନା ହେଇଯାଇଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।